ଧିକ ଜୀବନ ତ ସେଇ ଯିଏ ମାଣ୍ଡୁ ସୁଖ ପାଇ ନାହିଁ। ଆରେ ଧିକ ଜୀବନ ତ ସେଇ ଯିଏ ମାଣ୍ଡୁ ସୁଖ ପାଇ ନାହିଁ। ମାଣ୍ଡୁ ଥାଇ ଯିଏ ପାର୍କ ଯାଇନି, ମାଣ୍ଡୁ ସହ ଟିକେ ଖେଳ କରିନି। ହେ ମାଣ୍ଡୁ ଥାଇ ଯିଏ ସିନେମା ଯାଇନି, ମାଣ୍ଡୁ ସହ ଟିକେ କୁତ୍କୁତ୍ ହେଇନି। ଏକିଲା ଏଭଳି ବାଳ ଜୀବନ ଥାଇ, ଧିକ ଜୀବନ ତ ସେଇ ଯିଏ ମାଣ୍ଡୁ ସୁଖ ପାଇ ନାହିଁ। ଧିକ ଜୀବନ ତ ସେଇ। ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ କଳା। ମୁଁ ଆପଣଙ୍କର ସେଇ କେ ଚରଣ ସୁବୁଧି। ଲକଡାଉନ୍ ତ ଚାଲିଛି, ତ ସେଇ ଭିତରେ ବାହାରକୁ ତ ଯାଇ ହେଉନି, କୌଣସି କନସେପ୍ଟ ଭିଡ଼ିଓ ବି ବନେଇ ହେଉନି। ଘରର କେତେବେଳେ ସେକଣରେ ଥାଇକି ପଦେ କହୁଛି, ନହେଲେ ଏକଣରେ ପେଟେଇକି ପଦେ ଗାଉଛି, ନହେଲେ ଏଇଠି ଠିଆ ହୋଇକି ବକର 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 କ'ଣ ହେଉଛି। ତ କିନ୍ତୁ ମୂଳ ଲକ୍ଷ୍ୟ କ'ଣ? ମୂଳ ଲକ୍ଷ୍ୟ ହେଉଛି ଆପଣଙ୍କର କାଖ ତଳେ, ନା ନା ନା, କାଖ ତଳେ ବେଡ଼ା ଗୁଲୁଆ ଭାଇଙ୍କ ଡାଇଲଗ୍ଟା ଆମର ହେଉଛି ଆପଣଙ୍କର ଅଣ୍ଟା ସାଇଡ଼୍ରେ ଆଙ୍ଗୁଡ଼ି ମାରି କେତ୍ କରି ଟିକେ ହସେଇବା, ମୂଳ ଲକ୍ଷ୍ୟ। ତ ସେଇଭଳି ଭାବରେ ଆଉ ଏକ ଭିଡ଼ିଓରେ ଆମେ ଏଇ ଭିଡ଼ିଓରେ ଚର୍ଚ୍ଚା କରିବା ଯେ ଲକଡାଉନ୍ ତ ହେଇଛି, ଏଇ ଭିତରେ ଡିଫରେଣ୍ଟ ଡିଫରେଣ୍ଟ କାଟାଗୋରିର ଲଭର୍ସ ମାନେ ତାଙ୍କର ଇଫେକ୍ଟ କ'ଣ କ'ଣ ସବୁ ପଡ଼ିଛି, ସେଇ ବିଷୟରେ ଆଜି ଟିକେ ପଦେ ଗାଇବା, ତା ଉପରେ ଟିକେ ଚର୍ଚ୍ଚା କରିବା, କିଛି ଭଲ କଥା ହେବା। ତ ଏଇ ଯେଉଁ ମୁଁ ଆସୁ ଆସୁ ଷ୍ଟାର୍ଟିଂରୁ ଯେଉଁ ଗାଇ ପକେଇଲି, ଧିକ ଜୀବନ ତ ସେଇ ଯିଏ ମାଣ୍ଡୁ ସୁଖ ପାଇନାହିଁ, ଏଇ ଗୀତଟା ସେମାନଙ୍କ ଦିଲ୍କି ଛୁଇଁବ ଯିଏ ଆକ୍ଚୁଆଲିରେ ଲକଡାଉନ୍ ପୂର୍ବରୁ ପ୍ରେମଟା ଆରମ୍ଭ କରିଥିଲେ। ତାଙ୍କର ଜଷ୍ଟ ପ୍ରେମ ଆରମ୍ଭ ହୋଇକି କିଛି ବାଟ କଥା ଆଗକୁ ବଢ଼ିଛି, ଲକଡାଉନ୍ଟା ଡିକ୍ଲେୟାର ହୋଇଗଲା। ମାନେ ମୁଁ କହିବା କଥା, ତାଙ୍କର ମାଣ୍ଡୁ ସହ ଚାଟିଂ କରିକି, ସେଟିଂ କରିକି, ଡେଟିଂ କରିବାକୁ ଯାଉ ଯାଉ ଲକଡାଉନ୍। ଭାରି କଷ୍ଟଦାୟକ, ମୁଁ ବୁଝିପାରୁଛି ସେମାନଙ୍କ ଫିଲିଙ୍ଗସ୍, ମୁଁ ବୁଝିପାରୁଛି ଭାରି କଷ୍ଟଦାୟକ। କାହିଁକିନା ବର୍ତ୍ତମାନ ଲକଡାଉନ୍ କିଏ କୁଆଡ଼େ ତ ବାହାରିବାକୁ ନାହିଁ, ଝିଅ ଘରେ ଝିଅ, ପୁଅ ଘରେ ପୁଅ, ଫୋନ୍ରେ ଯାହା, ବାଥରୁମ୍ ଭିତରେ ଗପୁଥିବେ, ତା ଛଡ଼ା ଆଉ କିଛି ଇଏ ନଥିବ। କିନ୍ତୁ ଭାବନ୍ତୁ ଲକଡାଉନ୍ ପୂର୍ବରୁ କେତେ କ'ଣ ସ୍ୱପ୍ନ ସେ ଦେଖିନଥିଲେ, ହାଁ, ଆଉ ଟିକେ ପାର୍କ ଯାଇଥାନ୍ତେ, ସିନେମା ଯାଇଥାନ୍ତେ, ଟିକେ ଟିକେ ଇଏ ହେଇଥାନ୍ତା। କିନ୍ତୁ ଲକଡାଉନ୍ଟା ତାଙ୍କୁ କଲା କାଳ, ସତ କଥା କି ନାହିଁ? ହାଁ, ସତ କଥା ନାହିଁ। ଆଉ ତମ କଥା କଥା, ଆମ କଥା ମୁଣ୍ଡ କଥା, ହାଁ। ତ ଇଏ ତ ଗୋଟେ କାଟାଗୋରିର ଗୋଟେ ଦଳ ଥିଲେ, ଆଉ ଦଳେ ଅଛନ୍ତି ସେଟା ତାଙ୍କର ଗାର୍ଲଫ୍ରେଣ୍ଡ ଗୁଡ଼ାକ ପୁରୁଣା ହେଇଗଲାଣି, ତାଙ୍କ ସହିତ କେତେ ଥର ପ୍ୟାଚ୍ ହବ, କେତେ ଥର ବ୍ରେକ୍ଅପ୍, ଓଲଟା କହିଥିଲେ, ବ୍ରେକ୍ଅପ୍, ପ୍ୟାଚ୍ ଅପ୍, ଝଗଡ଼ା ମଗଡ଼ା, ଖେଳ ଛାଡ଼, ଏଇଭଳିଆ ଦୁନିଆ କଥା ହେଇକି ତାଙ୍କର ଗୋଟିଏ ଅଭ୍ୟାସ ହେଇଯାଇଥିବ ମଦ, ମଦଟା ମାରିଦେଲେ ତାଙ୍କର ଶାନ୍ତି। ତ ଯାହାର ମଦ ଅଭ୍ୟାସ ହେଇଯାଇଛି ଆଉ ସିଏ ମଦ ବିନା ରହିପାରେନି, ସିଏ ଯେତେବେଳେ ଘରେ ଏଇ ସମୟରେ ରହୁଛି ସିଏ ଭାରି କଷ୍ଟରେ ଥିବ। ଆଉ ମଦ କାଉଣ୍ଟର ବନ୍ଦ, ସେପଟେ ପୋଲିସ ଛକ ମୁଣ୍ଡରେ ଜଗିଛି, ଏଇଭଳିଆ ପରିସ୍ଥିତିରେ ସେ କ'ଣ ଭଲରେ ଥିବ? ନା, ସେମାନଙ୍କ ଦୁଃଖ ଜାଣିକି ତାଙ୍କ ପାଇଁ ବି ପଦେ ଲେଖିଛି ନା। ଆଉ ଶୁଣନ୍ତୁ, କେତେ ଦିନ ଲକଡାଉନ୍ ଏମିତି ଚାଲିଥିବ, କେତେ ଦିନ ଛକରେ ପୋଲିସ ଜଗିଥିବ, କେତେ ଦିନ ଘରେ ବସି ବୋର୍ ଲାଗୁଥିବ, କେତେ ଦିନ ମଦ କାଉଣ୍ଟର ବନ୍ଦ ପଡ଼ିଥିବ। ଏ ଶଳାଙ୍କର ହେଉଛି ଗୋଟିଏ ଉଦ୍ଦେଶ୍ୟ ଯେ କେତେ ଦିନ ମଦ କାଉଣ୍ଟର ବନ୍ଦ ପଡ଼ିଥିବ ଟିକେ କୁହ। ସେ ଭିତରେ ନହେଲେ ଯଦି କେଉଁଠି ବ୍ଲାକ୍ ଫ୍ଲାଗ୍ରେ ମିଳୁଛି ତାହେଲେ ନହେଲେ ଗୋଟେ ଆଡ୍ରେସ୍ଟା ଦିଅ, ଗଳି ପଶିକି ଯାଇକି ଆମେ 100 ଜାଗାରେ 500ର ଦେଇକି ପଶିକି କିଣି ଆଣିବୁ। ଏଇ ସମୟରେ ମାନେ ମାନେ ମୁଁ କହିବା, ଗୀତଟା ଅଧାରେ ହେଲା, ଗୀତଟା କମ୍ପ୍ଲିଟ୍ କରେ ତାପରେ କହୁଛି, କେତେ ଦିନ ମଦ କାଉଣ୍ଟର ବନ୍ଦ ପଡ଼ିଥିବ, ହଁ ମଦ କାଉଣ୍ଟର ବନ୍ଦ ପଡ଼ିଥିବ, କେତେ ଦିନ ବିନା ମଦେ ଚାଖଣା ଚାଟୁଥିବ, କେତେ ଦିନ ଘରେ ବସିବ ଲାଗୁଥିବ, କେତେ ଦିନ ପୋଲିସ ଛକରେ ଜଗିଥିବ, କେତେ ଦିନ ଲକଡାଉନ୍ ଏମିତି ଚାଲିଥିବ। ଏଇ ଶୈଳୀମାନଙ୍କ ପାଇଁ ପଦେ କହିବି ଆଜି। ଭାଇ ଦେଖ, ଗୋଟେ ଜିନିଷ ହେଉଛି ମାନେ କାହିଁକି ଏମାନଙ୍କୁ ଶୋଧୁଛି, ମାନେ ଆମର ଇଣ୍ଡିଆରେ ୟଙ୍ଗ ମାନେ ୟଙ୍ଗେଷ୍ଟ କଣ୍ଟ୍ରି ବୋଲି କୁହନ୍ତି, କିନ୍ତୁ ମ୍ୟାକ୍ସିମମ୍ ୟଙ୍ଗେଷ୍ଟ କ'ଣ କରୁଛନ୍ତି,
ଏଭଳିଆ ମଦ ପିଇକି ନିଜର କ୍ୟାରିୟରଟାକୁ ବରବାଦ କରିଦେଉଛନ୍ତି। ମୁଁ କହିବା କଥା ଏଇ ଯେଉଁ ସମୟଟା ଅଛି ଏଇ ସମୟରେ ତ ରୋଗ ବାହାରେ, ଆମେ ତ ଘର ଭିତରେ ରହିବା, ଘର ଭିତରେ ଯଦି ରହିଲେ ଯଦି ବୋର୍ ଲାଗୁଛି ମୁଁ କହିବା କଥା ନିଜର ପ୍ୟାସନ୍ କିଛି ଖୋଜନ୍ତୁ, ତାରି ଉପରେ ନିଜକୁ ଡେଭଲପ୍ କରନ୍ତୁ, ଏନହାନ୍ସ କରନ୍ତୁ ଆପଣଙ୍କର କ'ଣ କ'ଣ ସବୁ ମାନେ ଟ୍ୟାଲେଣ୍ଟସ୍ ଅଛି, ସ୍କିଲ୍ କ'ଣ କ'ଣ ଅଛି ତାରି ଉପରେ ଡେଭଲପ୍ କରନ୍ତୁ। ବହୁତ ଗୁଡ଼ାଏ ଅଛି କାମ କରିବା ପାଇଁ, ସେତକ ନ କରିକି ମଦ କେଉଁଠି ଗଳି ପଶି କରିଦେ କି ତାଙ୍କର ଗୋଟିଏ ଚିନ୍ତା ମଦ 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 ମଦ। ସତରେ ଅଛି ଏଇଭଳିଆ କାଟା, ମୋ ଚିହ୍ନା ପରିଚୟରେ ଅଛନ୍ତି, ମୁଁ କ'ଣ ମିଛ କହୁଛି ନା କ'ଣ, ଜମା ମୋ ଚିହ୍ନା ପରିଚୟରେ ଅଛନ୍ତି, ସେଇଥିପାଇଁ ତ ମୁଁ କଥାଟା କହିଲି। ଏଇ ତ ପ୍ରେମ, କେଉଁଠି ଠିପି ଖୋଲା ତ କେଉଁଠି ଠିପି ଜାମ ଆଉ କ'ଣ। ତ ଏଇଭଳି ପରିସ୍ଥିତି ଭାବ, ହଁ ମନେ ପଡ଼ିଲା, ଆଉ ଦଳେ ଛଳେ ଅଛନ୍ତି, ତାଙ୍କ ଦଳକୁ ମାନେ ମାନେ ସାଲ୍ୟୁଟ୍ ମାରିବାକୁ ପଡ଼ିବ। କାହିଁ କହିଲେ, କାହିଁକି ନା ଫାଷ୍ଟ ଦଳ ଗଲେ ଯେଉଁଟାକି ନୂଆ ନୂଆ ଲଭ, ସେକେଣ୍ଡ ଦଳ ଗଲେ ଅଲରେଡ଼ି ମାନେ ତା ଉପରେ ଇଣ୍ଟରେଷ୍ଟ ନାହିଁ, ମଦ ଉପରେ ଇଣ୍ଟରେଷ୍ଟ, ଆଉ ଦଳେ ଅଛନ୍ତି ସେମାନଙ୍କର ଲଭ ହୋଇକି ସେଟିଂ ଫେଟିଂ ହୋଇକି ତାଙ୍କର ଟିକିଏ ଡେଟିଂ ଫେଟିଂ ଚାଲିଥିଲା, ସେହି ସମୟରେ ଲକଡାଉନ୍ ହୋଇଛି, କିଏ କାହାକୁ ସମ୍ଭାଳି ପାରୁନାହାନ୍ତି, କିନ୍ତୁ ସେମାନେ ତଥାପି ଏଇ ଲକଡାଉନ୍ ଚାଲିଛି, ଆଉ ଆପଣ ତ ଜାଣିଛନ୍ତି ବହୁତ ଷ୍ଟ୍ରିକ୍ଟଲି ମାନେ ହେଇଛି ଯେ ପୁରା 11 ପର୍ଯ୍ୟନ୍ତ ହିଁ ଚଲାବୁଲା ଯାହା ଯେମିତି କରିହେବ, ତାପରେ ଆଉ କରିହେବ ନାହିଁ। ତଥାପି ଏମାନେ ଆଙ୍କ ମୁଣ୍ଡ ବା ଦେଖନ୍ତୁ, ମୁଣ୍ଡ କେଉଁ ରେଟ୍ର ଦେଖନ୍ତୁ, ମାନେ ମୋର ଏମିତି ଜଣେ ଫ୍ରେଣ୍ଡସ ସର୍କଲ ଭିତରେ ଏମିତି ଗୋଟେ ଡିସ୍କସନ୍ ହଉ ହଉ ଗୋଟେ କଥା ଜାଣିବାକୁ ପାଇଲି ଯେ କିଛି ପିଲା ଏବେ ବି ଅଛନ୍ତି ଯେଉଁମାନେ କି ଓୟୋ ଯାଇକି ଖେଳ କରୁଛନ୍ତି। ହଁ ଆଜ୍ଞା, ଆରେ ମୁଁ ମିଛ କହୁନି, ଏଇ ସମୟରେ ସେମାନେ କ'ଣ କରୁଛନ୍ତି ନା, ଝିଅ ତା'ର ପରିବା ମାର୍କେଟକୁ ଯାଉଛି ଆଣିବା ପାଇଁ କହିକି, କି ଆଉ କ'ଣ କ'ଣ ବାହାନା ବନେଇକି ଯାଉଥିବ, କହିଛି ସିଏ ବାହାରିଲା, ସେପଟେ ତା ବୟଫ୍ରେଣ୍ଡ ବାହାରିଲା, ସକାଳୁ ପଳେଇ ଯାଉଛନ୍ତି, ବୁକିଂ ଫୁକିଂ କରିକି ସେଟିଂ ଫେଟିଂ କରିକି ତାଙ୍କର ଯାହା କାର୍ଯ୍ୟକ୍ରମ କରିବା କଥା କରିଲେ, ଠିକ 10:30 ଭିତରେ କାମ ସାରିକି ଘରେ ଆସିକି ପହଞ୍ଚିଗଲେ। ସକାଳୁ ତ ମାର୍କେଟ ଯାଇଛନ୍ତି ଆଉ କିଣାକିଣି କରିବା ପାଇଁ, ଆଉ କିଏ କାହିଁ ପଚାରିବାକୁ ଯିବ, ଏବେ ବି ଚାଲିଛି। ଆପଣ ଯଦି ବି ମାନେ ପାଖାପାଖି ଦେଖୁଥିବେ ଜାଣୁଥିବେ, କାହିଁକିନା ମୋର ଚିହ୍ନା ପରିଚୟରେ ଜଣେ ମାନେ ଅଛନ୍ତି, ଏମିତି ତାଙ୍କ ସହିତ କଥା ହଉ, ଏଇ କଥାଟା ମୁଁ ପାଇଲି ବୋଲିକି କହୁଛି, ଆଉ ମୁଁ ଜମା ମୁଣ୍ଡ ବଥା କଥା କହୁନି, ପୁରା ସତ କଥା କହୁଛି। ତ ତାଙ୍କ ପାଇଁ ବି ପଦେ ଲେଖିଛି, ତାଙ୍କ ପାଇଁ ବଢ଼ିଆ ଭାବେ ଲେଖିଛି, ତାଙ୍କ ପାଇଁ ଯେଉଁ ଗୀତଟା ଲେଖିଛି, ସବୁ ସପ୍ତାହରେ ଆ ଏଇ ଲକଡାଉନରେ ଆ ଓୟୋ ଟିକେ ଆସୁଥା, ମୋ ସାଥେ ଖେଳ କରୁଥା, ସାଥେ ଖେଳ କରୁଥା, ମୋ ସାଥେ ଖେଳ କରୁଥା। ମୁଁ ଟିକିଏ ଜୋର ପାଟିରେ ଗାଇପାରୁନି କାହିଁକି, ସେପଟେ ସବୁ କାଳେ ଥିବେ କି ଏଇ କଥାଗୁଡ଼ାକ ଟିକିଏ ଇଏ ବୁଝିପାରୁଥିବେ। ହଁ, ତ ଖେଳ କରୁଥା ଏଇଭଳି ଭାବରେ ତାଙ୍କ ପାଇଁ ବି ପଦେ କହିଲି। ତ ଜିନିଷ ହେଉଛି ମାନେ ମୁଁ କହିବା କଥା ମାନେ ଆଙ୍କର ବୋଧେ ମୋତେ ଲାଗୁଛି ଏଇମାନେ ବୋଧେ ମାଉଣ୍ଟେନ୍ ଡ୍ୟୁ ପୁରା ପ୍ରବଳ ପିଇଛନ୍ତି, କାହିଁକିନା ମାଉଣ୍ଟେନ୍ ଡ୍ୟୁର ଡର୍କେ ଆଗା ଜିତ୍ ହେ। ତ ଏଇମାନଙ୍କର ଏଇଆ ହେଉଛି ଲକ୍ଷ୍ୟ, ଯେଉଁ ଆଙ୍କର ଥିବ ମୂଳ ମନ୍ତ୍ର କ'ଣ କହିଲେ, ଯେ ଯେଉଁ ଡର୍ଗେୟା ଓ ମର୍ଗେୟା ଆବେ ମାନେ ଧନ ଆଉ ନାହିଁ ସେ ଦିନ, ଏବେ ବର୍ତ୍ତମାନ ପରିସ୍ଥିତି ଯାହା, ଲୋ ବୋଉ କି ବାତ୍ୟା ଲୋ, କେଉଁ ଭଳିଆ ପବନ ହେଉଛି ରେ, ଝରକା ଫରକା ଖୋଲିଛି ମୁଁ, ହଉ ଛାଡ଼ନ୍ତୁ, ବୋଉ ଲୋ କି ପବନ। ହଁ, ତ କେଉଁଠି ଥିଲା କଥା, ହଁ ତ ଧନ ଆଉ ନାହିଁ ସେ ଦିନ, ଏବେ ବର୍ତ୍ତମାନ ପରିସ୍ଥିତି ଯାହା, ଡର୍କେ ଯେଉଁ ଆମର କ'ଣ ଥିଲା ଯେ ଯେଉଁ ଡର୍ଗେୟା ଓ ମର୍ଗେୟା, ଆଜିକା ଡେଟ୍ରେ ହେଉଛି ଯେଉଁ ଡର୍ଗେୟା ଓ ବଚ୍ଗେୟା, କେମିତି ପଚାରନ୍ତୁ। କାହିଁକିନା ଯଦି ଆପଣ ଏଇ ସିଚୁଏସନ୍ରେ ଡରିଲେ ଘରେ ରହିବେ, ପ୍ରିକସନ୍ସ ନେବେ, ଯଦି ଡରିଲେ ତାହେଲେ ଆପଣ ନିଜର ଇମ୍ୟୁନି ସିଷ୍ଟମ୍ ବୁଷ୍ଟ ପାଇଁ ଯାହା ଯାହା ଦରକାର କରିବେ, ଯଦି ଡରିଲେ ତାହେଲେ ଆପଣ ନିଜ ପାଇଁ କରିବା ସହିତ ଆପଣ ଫ୍ୟାମିଲି ପାଇଁ ବି କରିବେ, ଯଦି ଡରିଲେ ଆପଣଙ୍କ ଆପଣ ଫ୍ୟାମିଲି ପାଇଁ କଲେ ବି ଯଥେଷ୍ଟ, ରିଲେଟିଭମାନଙ୍କୁ ବି ସଜେଷ୍ଟ କରିପାରିବେ। ତ ଯଦି ଡରିଲେ ଘରେ ରହିଲେ, ପ୍ରିକସନ୍ସ ନେଇକି ନିଜେ ରେଡ଼ି ହୋଇକି ବଞ୍ଚିଲେ, ରିସ୍କି ନେଇକି ଆପଣ ଯାଉଛନ୍ତି ଓୟୋ ଫୋୟୋର, କେତେ କ'ଣ ଲୋକ ଆସୁଥିବେ ଯାଉଥିବେ କରୁଥିବେ, ଆପଣ ତ ନେଇକି ଆସିବେ ଆସିବେ, ତା ସହିତ ଦୁଇଟା ଫ୍ୟାମିଲି ଯିବ ଯେ, ହଁ ଭାବି ଚିନ୍ତିକି କାମ କରନ୍ତୁ, ଏତେ ବି ମୁଣ୍ଡ ଖଟାନ୍ତୁନି ସେସବୁ ପାଇଁ, ଯଦି ମୁଣ୍ଡ ଖଟେଇବାର ଅଛି ନିଜ କ୍ୟାରିୟର ପାଇଁ ମୁଣ୍ଡ ଖଟାନ୍ତୁ। ତ ଇଏ ଗଲା, ଆରେ ହେ ମେନ୍ ଆଉ ଗୋଟେ କାଟାଗୋରୀ ବାର ମୁଁ କହିନି, ଯେଉଁମାନେ କି ଯେଉଁମାନଙ୍କୁ ଟୋଟାଲ ମାଣ୍ଡୁ ମିଳୁ ହିଁ ନାହିଁ,
ଆଉ ଏଇଭଳିଆ କାଟାଗୋରି ବି ଅଛନ୍ତି ନା, ତାଙ୍କର ଫେସବୁକ୍ ଇନଷ୍ଟାଠୁ ଆରମ୍ଭ କରିକି ସବୁ ପ୍ରକାରର ଚେଷ୍ଟା ଚଲାନ୍ତି, ବହୁତ ଚେଷ୍ଟା ଚଲାନ୍ତି, ତଥାପି ଜୀବନକାଳ ଭିତରେ ଗୋଟେ ମାଣ୍ଡୁ ତ ମାଣ୍ଡୁ ଗୋଟେ ମାଇକ୍ କୁତି ଟାଇପ୍କୁ ବି ପଠାଇ ପାରନ୍ତିନି। କ'ଣ କରିବା, ତାଙ୍କର ବେଳା ଖରାପ ହୋଇଥିବ ଆଉ କ'ଣ। କିନ୍ତୁ ଜିନିଷ ହେଉଛି କ'ଣ ନା, ସେମାନଙ୍କ ପାଇଁ ବି ପଦେ ଲେଖିଛି, କାହିଁକିନା ତାଙ୍କର ଦୁଃଖ ପ୍ରବଳ। ଇନଷ୍ଟା ଫେସବୁକ୍ କ'ଣ କ'ଣ ସେ କ'ଣ କେତେ ଝିଅଙ୍କୁ ସେ ମେସେଜ୍ ଓ ଫ୍ରେଣ୍ଡସିପ୍ ରିକ୍ୱେଷ୍ଟ ନ କରିଛନ୍ତି, କିନ୍ତୁ ତଥାପି ଏଇ ଲକଡାଉନରେ 10 ଗୁଣା ତାଙ୍କ କାମ ବଢ଼େଇ ଦେଇଛନ୍ତି। ଯଦି ସେ କାମ ବ୍ୟସ୍ତତା ଭିତରେ ନର୍ମାଲ ଦିନମାନଙ୍କରେ 108 ଥର କରୁଥିବେ, ଆଜିକା ଡେଟ୍ରେ 10 ଗୁଣା ଭାବନ୍ତୁ, 1000 ଉପରେ ମେସେଜ୍, 1000 ଉପରେ ଫ୍ରେଣ୍ଡସିପ୍ ରିକ୍ୱେଷ୍ଟ ଖୋଜି ଖୋଜିକି ସେମାନେ ପଠାଉଥିବେ। ତାଙ୍କର କ'ଣ ଦୁଃଖ ନାହିଁ, ତାଙ୍କର କ'ଣ ହୃଦୟ ନାହିଁ, ତାଙ୍କର କ'ଣ ମନ ନାହିଁ। ମୋ ବାଳ ନାହିଁ, ମାନେ ବାଳ ଅଛି ଖସି ଯାଉଛି କିନ୍ତୁ, ହଁ ତ ତାଙ୍କର କ'ଣ ହୃଦୟ ନାହିଁ, ନା ମନ ନାହିଁ, ନା ଇଏ ନାହିଁ। ସେମାନେ ବି ତାଙ୍କୁ ବି ଗୋଟେ ମାଣ୍ଡୁ ଦରକାର ନା, କେତେ ସମ୍ଭାଳିକି ରହିବେ ସେମାନେ। ତଥାପି ତାଙ୍କ ପାଇଁ, ତାଙ୍କ ଦୁଃଖ ଜାଣିକି ମୁଁ ତାଙ୍କ ପାଇଁ ବି ପଦେ ଲେଖିଛି। ଏ ଘର ଭିତରେ ଛାଟି ପିଟି ଲାଗୁଛି ମତେ ରେ, ଏ ଘର ଭିତରେ ଛାଟି ପିଟି ଲାଗୁଛି ମତେ ରେ, କେବେ ଯେ ଏ ଲକଡାଉନ ଖୋଲିବ ଜଣା ନାହିଁ ରେ। ଫେସବୁକ୍ ଇନଷ୍ଟାରେ ସାଙ୍ଗ ଖୋଜି ଖୋଜି ହାଲିଆ ମୁଁ ଦିନ ରାତି, ହେଲେ କେହି ଗୋଟେ ମେସେଜ୍ କରନ୍ତିନି, ବନଉନାହାନ୍ତି ମୋ ସାଥି। ହେ ଏ ଘର ଭିତରେ ଛାଟି ପିଟି ଲାଗୁଛି ମତେ ରେ, ଘର ଭିତରେ ଭାରି ଛାଟି ପିଟି ତାଙ୍କୁ ଲାଗୁଛି। ଫେସବୁକ୍ ଇନଷ୍ଟାରେ ଆରମ୍ଭ କରିକି କେତେ ଫ୍ରେଣ୍ଡସିପ୍ ରିକ୍ୱେଷ୍ଟ, କେତେ ମେସେଜ୍ ଝିଅ ପିଲାମାନଙ୍କୁ କରିଚାଲିଛନ୍ତି କରିଚାଲିଛନ୍ତି, ହେଲେ କେହି ଗୋଟେ ରେସ୍ପନ୍ସ କରୁନାହାନ୍ତି। କେତେଟା ଝିଅ, ମାନେ ମୁଁ କହିବା କଥା, କେତେଟା ଫେକ୍ ଆଇଡ଼ି ଖୋଲିକି, ଝିଅ ପିଲାଙ୍କର ଫେକ୍ ଆଇଡ଼ି ଖୋଲିକି ଏଇଭଳିଆ ଲୋକଙ୍କୁ ଟିକେ ମାନେ ମେସେଜ୍ରେ ମେସେଜ୍ରେ ଶାନ୍ତି କରିଦିଅନ୍ତୁ, ଏ ଥଣ୍ଡା ପଡ଼ିଯିବ। କି କିଛି ଗୋଟେ କରିକି ନିଜ ଦମରେ କିଛି ଗୋଟେ କରିକି ଆଗକୁ ମାଡ଼ି ଚାଲିବ, ଝିଅ କେତେ ପଛରେ ପଡ଼ିବେ। ତମେ କ'ଣ ଝିଅ ପଛରେ ପୁଅ ପିଲା ମର୍ଦ୍ଦ ଟୋକା ଆଗରେ ମାଡ଼ି ଯିବ ନା, ଆଉ ଏଗୁଡ଼ା ଇଏ କରିବ। ତ ଏଇଭଳି ଭାବରେ ସବୁ କାଟାଗୋରି ତ ଇଏ କଲେ, ମେନ୍ ଆଉ କ'ଣ କହିବି, ଆଉ ହଁ ଏ ସବୁ କାଟାଗୋରି ତ କହିଲି, ବିବାହିତା ଲୋକଙ୍କ ବିଷୟରେ ନ କହିଲେ ସେଭଳି ଭଳି ଖରାପ ଭାବିଯିବେ। ତାଙ୍କ ପାଇଁ ବି ପଦେ ଗାଇଦେବା, ତ ସେ କହିବେ କି ହଁ ବ୍ୟାଚଲର୍ଠୁ ଆରମ୍ଭ କରିକି ସିଙ୍ଗିଲ୍ ମୁଣ୍ଡାଠୁ ଆରମ୍ଭ କରିକି, ହଁ ଏବେ ଯେଉଁ ଏଇ କାଟାଗୋରିଟା କହିଲିନି, ଆଙ୍କର ହେଉଛି ସିଙ୍ଗିଲ୍ ମୁଣ୍ଡା, ସିଙ୍ଗିଲ୍ ମୁଣ୍ଡା। ତ ସେ ଏକ ବିବାହିତା ଲୋକମାନେ ନୂଆ ନୂଆ ବିବାହ ହେଇଥିବେ, ସେମାନେ ଟିକେ ଖରାପ ଭାବିଯିବେ, କହିବେ କି ୟାର ପ୍ରେମ ତ ଆମେ ବି କରିକି ବାହା ହେଇଛୁ, କିନ୍ତୁ ତମେ ଖାଲି କହିଲ ସେ ସିଙ୍ଗିଲି ମୁଣ୍ଡା, ସେ ନୂଆ ନୂଆ ଲଭ କରିକି ଖସିଗଲା, ସେ ପୁରୁଣା ଘେସରା ହେଇଗଲା, ସେ ନୂଆ ନୂଆ ଲ ମାନେ ନୂଆ ନୂଆ କରିକି କିଛି ସମୟ ଯାଇକି ସେ ୱେ ଫେୱେରେ ଖେଳ କଲେ, ଏମାନଙ୍କ କଥା ସବୁ ତୁକ କହିଲ, କିନ୍ତୁ ଆମେ ଯେଉଁ ବିବାହ ହେଇକି ଆସିଛୁ, ଆମେ ଗୋଟେ ବିବାହ ହେଇକି ସମ୍ପର୍କ ଗଢ଼ିଲାଣୁ, ପ୍ରେମ କରିକି ବିବାହ କରିଥିଲୁ, ଆମ ବିଷୟରେ କିଛି କହିଲନି, ଖରାପ ଭାବିଦେବେ ନା, କଥାଟା ଖରାପ ହୋଇଯିବ। ତାଙ୍କ ପାଇଁ ବି ଖାଲି ପଦେ ଲେଖିଛି ଲେଖିଛି ଲେଖିଛି, ତମେ ମାନେ ଯେଉଁ ଦେଖୁଛ ତମ ପାଇଁ ବି ଲେଖିଛି ପଦେ ଗାଇ ଦେଉଛି। ଧର ଗୋଟେ ସିଚୁଏସନ୍ ନେଇଯିବା, ସିଚୁଏସନ୍ କ'ଣ, ନୂଆ ନୂଆ ବିବାହ ହୋଇକି ଝିଅ ପୁଅ ଝିଅ ପ୍ରେମ କରିଛନ୍ତି, ନୂଆ ନୂଆ ବିବାହ ହୋଇକି ଆସୁଛନ୍ତି, ନୂଆ ନୂଆ ବିବାହ ହୋଇକି ଆସିସାରିଲା ପରେ କିଛି ଦିନ ବିତି ଯାଇଛି, ବର୍ଷେ 2 ବର୍ଷ 3 ବର୍ଷ ଖଣ୍ଡେ ହୋଇଗଲାଣି। ତ ସେହି ସମୟରେ ଧୀରେ ଧୀରେ ପୁଅ ଜାଣିବାକୁ ପାଇଲାଣି ଯେ ଇଏ ଘରଣୀ ନୁହଁ ଘରଣୀ, ଇଏ ମା ସାକ୍ଷାତ ରାକ୍ଷା ଶୁଣି। ଧୀରେ କହିଥିଲି ମାନେ ସ୍ୱାମୀ ସ୍ତ୍ରୀ କଥା, ମଜାମସ୍ତି କଥା, ଆଉ କ'ଣ ଦେହକୁ ନେବିନି ଆଉ। ତ ସେଇ ଭିତରେ ଗାଇଦେବ ସ୍ୱାମୀ, ସ୍ୱାମୀ ଗାଇବ, କେମିତି ଗାଇବ, ହଜାରେ ଜଟକୁ ଏକାଠି କଲେ ବି ତୋ ବାଳ ପରି ଜମା ଲାଗୁନି, କାହିଁକି ତୁ ମୋ ଘରଣୀ ତୁ ମୋ ବାୟାଣୀ ତୁ ରାକ୍ଷା ଶୁଣି, ଏ ରାକ୍ଷା ଶୁଣି କ'ଣ କହିଥିଲି, ତୁ ମୋ ତୋ ବାୟାଣୀ ମୋ ଫୋନ୍ ଆଇଲାଣି। ହ୍ୟାଲୋ, ଆରେ ଆରେ ମୁଁ ନା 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 ମୁଁ ତମକୁ କିଛି କହୁନଥିଲି, ଆରେ ମୁଁ ଏଇ ଭିଡ଼ିଓ ଗୋଟେ କରିବି ବୋଲି ମୁଁ ମଜାମସ୍ତି। ଆରେ ଆରେ ତମେ କାହିଁ ରାଗୁଛ, ତମକୁ କ'ଣ ମୁଁ ରାକ୍ଷା ଶୁଣି କହିଲେଣି, ଆରେ ଏ ତ ଗୋଟେ ବୁଝ, ମୁଁ ଗୋଟେ ଭିଡ଼ିଓ କରିବି ବୋଲି ସିଆଡ଼େ ଗୋଟେ ମୁଁ ମଜାମସ୍ତିରେ କହିଦେଲି ରାକ୍ଷା ଶୁଣି ହେଉନା।